ଯୋଉଥି କାରଣରୁ ଓଡ଼ିଶା ସାରାରେ ଆମେ ପରସେଣ୍ଟେଜ ହିସାବରେ ମୁଁ ଯିବିନି, ଆମ ସଚିବ ଆପଣଙ୍କ ସାମ୍ନାରେ କହିଲେ ଆମେ କେତେକରେ ଏକ ନମ୍ବର ଅଛେ, ଆଉ ଯୋଉଗୁଡ଼ାକ ହେଇନଥିବା ସେ କହିନଥିବେ। କାରଣ ନିଜ ପିଠି ଆମେ ଥାପୁଡ଼େଇ ଦେବା। ତେଣୁ ଆମେ ଆଜି ବି ଯୋଉ ପିଭିଟିଜି ଆଉ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି, ଆମେ ଗୋଟିଏ ପ୍ରକାରର ଖାଦ୍ୟ, ଗୋଟିଏ କଥାର ପାରାମିଟର ସମସ୍ତଙ୍କ ପାଇଁ ଲଗେଇ ଦଉଛେ ବୋଲି ମୁଁ ଭାବୁଛି କୁପୋଷଣଟା ହେଇ ମାନେ ସୁପୋଷଣରେ କନଭର୍ଟ ହେଇପାରୁନି। ଆଉ ଗୋଟିଏ ପ୍ରକାର ଖାଦ୍ୟ, ଗୋଟେ ପ୍ରକାର ବ୍ରାଣ୍ଡିଂ, ଗୋଟିଏ ଟାଇପ୍ର ନଜର ଯଦି ଆମେ ବି ଦେଖିବା, ଗୋଟେ ଦିନର ଖାଦ୍ୟ ଦ୍ୱିତୀୟ ଦିନକୁ ଆମେ ନବାନି, ତୃତୀୟ ଦିନ ହେଲେ ମୋର ଆଜି ଓଷା ଅଛି କହିବା, କହିବା ନା ନାହିଁ? କିନ୍ତୁ ଆମେ ଯେତେବେଳେ ଗାଁର ଛୁଆମାନଙ୍କ ପାଖେ ଏ କଥା କହୁଛେ, ଆମେ ଯେତେବେଳେ ତାଙ୍କ କେୟାର ନେଉଛେ, ମୁଁ ଭାବୁଛି କାଗଜ କଲମରେ ଯେମିତି ଏତିକି ଗ୍ରାମ ଦବାର ଅଛି, ଅଣ୍ଡା ଏତିକି ଦବାର ଅଛି, ସେତିକି ଦେଖୁଛେ। କିନ୍ତୁ ଗୋଟେ ମା ବା ଭଉଣୀ ଭଳି ଯେତିକି କେୟାର ଆମର ଆତ୍ମୀୟତାରୁ ଆସିବା କଥା, ଯଦି ଓଡ଼ିଶା ଆଜି ଗୋଟେ ସମ୍ପନ୍ନ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ନବାଗିବା ପୂର୍ବରୁ ସବୁ କଥାକୁ ଅଜାଡ଼ି ଦେଲା ଭଳି ଏକ ହୃଦୟବାନ ନେତା। ଆଜି ଆମେ ସମସ୍ତେ ଯେତେ ଅଙ୍ଗନବାଡ଼ି କେନ୍ଦ୍ର ଆମ ପାଖେ ଅଛି, ମୋର ଯାହା ହିସାବ ଥିଲା ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଘର ପାଖେ ଆମେ ନିଜସ୍ୱ ଘର ବି କରିପାରିନେ। ତେଣୁ ଆପଣମାନଙ୍କ ନେତୃତ୍ୱରେ 74,000 ଅଙ୍ଗନବାଡ଼ିରୁ 74,000 ଅଙ୍ଗନବାଡ଼ି ସକ୍ଷମ ଅଙ୍ଗନବାଡ଼ି ହେବା କଥା। ଆମେ କେବେ ବି କେନ୍ଦ୍ରକୁ ଅପେକ୍ଷା କରିବା କଥା ନୁହେଁ କି କେନ୍ଦ୍ର ଆମକୁ 1,000 6,000 କହିଛି ମାନେ ଆମେ ସେତିକି ବନେଇବା। ସେମାନେ ଦେଶର ପାରାମିଟରରେ ଆମ ଦେଶର ଆମ ରାଜ୍ୟର ଯାହା ଭାଗିଦାରୀ ସେଇଟା ଦେଖୁଛନ୍ତି। କିନ୍ତୁ ଆମେ ଆଜି ଏକ ସମ୍ପନ୍ନ ଏବଂ ଲୋକଙ୍କ ସରକାରର ଦାୟିତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀଙ୍କ ପାଖେ ସଂକଳ୍ପ କରିବା କଥା କି ତୃଣମୂଳ ସ୍ତରରେ ଯେଉଁ କାମକୁ ଆମେ ନିଭଉଛେ ବା ଦାୟିତ୍ୱ ତୁଲଉଛେ, ସେଥିରେ ସକ୍ରିୟତାର ସହିତ, ଆତ୍ମୀୟତାର ସହିତ ସମସ୍ତ ଅଙ୍ଗନବାଡ଼ିକୁ ଏକ ସକ୍ଷମ ଅଙ୍ଗନବାଡ଼ି ଭିତରେ କନଭର୍ଟ କରିବା କଥା।